ଅନୁଭବ ମହାନ୍ତି ଜଣେ ଧୋକେବାଜ ମଣିଷ। ଏକଥା ଆମେ କହୁନୁ, ଏକଥା ସାଧାରଣ ଜନତା ମାନେ ଛକରେ, ବଜାରରେ, ସବୁ ଜାଗାରେ ଚର୍ଚ୍ଚା ଚଲେଇଛନ୍ତି। କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଯୋଉ ବର୍ଷା ପ୍ରିୟଦର୍ଶନୀ ଏବଂ ଅନୁଭବ ମହାନ୍ତିଙ୍କର ବିବାହ ବିଚ୍ଛେଦର ଯୋଉ ବିବାଦ ଲାଗି ରହିଥିଲା, ଏ ବିବାଦ କିଛି ଦିନ ଥମି ଯାଇଥିଲେ ମଧ୍ୟ ଏବେ ଏହା ଜୋରଦାର ଧରିଛି। ଏଇ ଜୋରଦାର ଭିତରେ ବର୍ତ୍ତମାନ ଗୋଟେ ନୂଆ ସୁରାଗ ଆସିଛି, ଯୋଉଥିରେ କି ସାଧାରଣ ଜନତା ବର୍ତ୍ତମାନ ଯୋଉମାନେ କି ଆଗରୁ ବର୍ଷାଙ୍କୁ ବଦନାମ କରିବାକୁ ଚାହୁଁଥିଲେ, ବର୍ଷାଙ୍କ ନାଁରେ ଆରୋପ ଆଣୁଥିଲେ, ଯୋଉମାନେ ଅନୁଭବଙ୍କର ମିଛ କ୍ରନ୍ଦଣାକୁ ସତ ବୋଲି ଭାବୁଥିଲେ, ସେମାନେ ଆଜି ସାବଧାନ ହେଇସାରିଛନ୍ତି। ସେମାନେ ଆଜି ବୁଝିପାରୁଛନ୍ତି ଯେ ବର୍ଷା ଯାହା ଆରୋପ ଆଣୁଥିଲେ ତାହା ଥିଲା ସମ୍ପୂର୍ଣ୍ଣ ସତ୍ୟ ଏବଂ ଅନୁଭବ ଲୋକଙ୍କୁ ଭୁଆଁ ବୁଲଉଥିଲେ, ଓଡିଆ ଲୋକଙ୍କୁ ଭୁଆଁ ବୁଲଉଥିଲେ। ଏକଥା କହିବାର କାରଣ, ବର୍ଷା ପ୍ରିୟଦର୍ଶନୀ ସିଏ ସଦା ସର୍ବଦା ଅନୁଭବ ମହାନ୍ତିଙ୍କ ସହିତ ରହିବା ପାଇଁ ଚାହିଁଛନ୍ତି। କେବେ ତାଙ୍କୁ ଛାଡପତ୍ର ଦେବା ପାଇଁ ଚାହିଁନାହାନ୍ତି କିମ୍ବା ତାଙ୍କଠୁ ଅଲଗା ହେବା ପାଇଁ ଚାହିଁନାହାନ୍ତି। ସେ ଆରୋପ ଆଣିଥିଲେ ଜଣେ ସାମ୍ବାଦିକା, ଯୋଉ ନ୍ୟାସନାଲ ଲେଭେଲ ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କ ନାଁରେ, ଯେ ସେ ତାଙ୍କର ପରିବାରକୁ ଭାଙ୍ଗି ଦଉଛନ୍ତି, ସେ ତାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବିଚ୍ଛେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ମଧ୍ୟ ଲୋକମାନେ ଭାବୁଥିଲେ। ଯାହା ସାଧାରଣ ଜନତାଙ୍କର ଚର୍ଚ୍ଚା ଅଛି, ସେଇ ଚର୍ଚ୍ଚାକୁ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଉପସ୍ଥାପନ କରିବାକୁ ଯାଉଛି। ସେମାନେ ଭାବୁଥିଲେ ବର୍ଷା ଗୋଟେ ଖରାପ ଝିଅ, ବର୍ଷା ତା ସ୍ୱାମୀକୁ ତାର ଅଧିକାର ଦଉନାହିଁ। କିନ୍ତୁ ଆଗରୁ ଲୋକମାନେ କହୁଥିଲେ, ନାଇଁ, ଅନୁଭବ ଜଣେ ଭଲ, ଅନୁଭବ ଜଣେ ଆଦର୍ଶ। କିନ୍ତୁ ଏବେ ଲୋକମାନେ ଚର୍ଚ୍ଚା କଲେଣି ଅନୁଭବଙ୍କ ଚରିତ୍ରକୁ ନେଇକି। ତାଙ୍କର ଚରିତ୍ରକୁ ବର୍ତ୍ତମାନ ବିଭିନ୍ନ କଳୁଷିତ ଉପାୟରେ ଲୋକଙ୍କୁ, ଯୋଉଟା କି ମୁଁ ଆପଣଙ୍କ ମାନଙ୍କ ସମ୍ମୁଖରେ ବର୍ତ୍ତମାନ ଉପସ୍ଥାପନ କରିପାରୁନି, କିନ୍ତୁ ନାନାଦି ପ୍ରକାର କୁ ବାକ୍ୟରେ ଅନୁଭବଙ୍କ ଚରିତ୍ରକୁ ବର୍ତ୍ତମାନ ଦର୍ଶେଇଲେଣି। ଏ ଦର୍ଶେଇବାର ମୂଳ କାରଣ ହଉଛି, ବର୍ଷା ପ୍ରିୟଦର୍ଶିନୀ ଯାହା ଯାହା ଅଭିଯୋଗ ଆଣିଥିଲେ ଯେ ଜାଗୃତି ଶୁକ୍ଳା ତାଙ୍କ ପରିବାରକୁ ଭାଙ୍ଗୁଛନ୍ତି, ଏଇ କଥାର ସତ୍ୟତା ଲୋକମାନେ କିଛି ପାଇଛନ୍ତି। କାରଣ ଅନୁଭବ ମହାନ୍ତି ତାଙ୍କର ଫ୍ୟାନ୍ସ କ୍ଲବ ଯୋଉ ଆଇଡିରେ 2 ଦିନ ତଳେ ଗୋଟେ ପୋଷ୍ଟ କରାଯାଇଛି ଫଟୋ, ଯୋଉ ଜାଗୃତି ଶୁକ୍ଳା ସେ ଅନୁଭବ ମହାନ୍ତିଙ୍କ ସପରିବାର ସହିତ ଗୋଟେ ଫଟୋ ଉଠେଇଛନ୍ତି। ଆଜ୍ଞା, ଏଇଠି ସାଧାରଣ ଲୋକଙ୍କର ପ୍ରଶ୍ନ, ସେ ପ୍ରଶ୍ନ ହଉଛି, ଆଜ୍ଞା, ଆପଣ ଜଣେ ଅଭିନେତା, ଅନୁଭବ ମହାନ୍ତି ଜଣେ ଅଭିନେତା, ଅନୁଭବ ମହାନ୍ତି ଜଣେ ରାଜନେତା, ଜଣେ ଲୋକ ପ୍ରତିନିଧି, ଜଣେ ୟୁଥ ଆଇକନ ବୋଲି କୁହାଯାଏ। ଅନୁଭବ ମହାନ୍ତି ଲୋକମାନଙ୍କର ପ୍ରେରଣା ବୋଲି କୁହାଯାଏ। ଲୋକମାନେ, ପିଲାମାନେ, ଯୁବପିଢି ମାନେ ତାଙ୍କୁ ଦେଖିକି ଇନ୍ସପାୟାର ହୁଅନ୍ତି, ତାଙ୍କ ଭଳିଆ ହବା ପାଇଁ ବହୁତ ଚେଷ୍ଟା କରନ୍ତି। କିନ୍ତୁ ଏଇଠି ଆମେ ଏଇ ବାବଦ ଏଇଥିପାଇଁ କହୁଛି, ଯିଏ ଲୋକଙ୍କର ପ୍ରେରଣା ସେ ଯଦି ଦ୍ୱିତୀୟ ବିବାହ କରେ, ତାହା ଏ ସମାଜ ପ୍ରତି ଗୋଟେ କୋଉ ପ୍ରକାର ଖରାପ ବାର୍ତ୍ତା ଯିବ। ସେଇଥିପାଇଁ ଆମେ ଆଜି ଏ ବାବଦରେ ଚର୍ଚ୍ଚା କରୁଛୁ, ଆପଣଙ୍କ ସମ୍ମୁଖକୁ ସେଇ ତଥ୍ୟ ଆଣିବାକୁ ଚାହୁଁଛୁ। ଆଜ୍ଞା, ଗୋଟେ ସାଧାରଣ ପରିବାର, ଏଠି ଟଲିଉଡ, ବଲିଉଡ, ହଲିଉଡ ସବୁ ଜାଗାରେ ଦୁଇଟା ବାହା ହଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯୋଉ ସାମାଜିକ ଗଣମାଧ୍ୟମରେ ୟୁଥ ମାସଙ୍କ ପାଖକୁ ଯୋଉ ଖବର ସବୁ ଦଉଛନ୍ତି, ସେହା ଗୋଟେ ନିନ୍ଦନୀୟ। ଏ କଥା କହିବାର କାରଣ, ବର୍ଷା ପ୍ରିୟଦର୍ଶନୀଙ୍କ ଉପରେ ଯାହା ଯାହା ଆରୋପ ଲଗାଉଥିଲା, ସେ ତ ଜଣେ ସମାଜସେବୀ, ସେ ଜଣେ ଅଭିନେତ୍ରୀ ସହିତ, ସେ ଓଡିଶାର ଜଣେ ସୁନାମଧନ୍ୟ ଅଭିନେତ୍ରୀ ସହିତ ସେ ଜଣେ ସମାଜସେବୀ, ପରୋପକାରରେ ନିଜର କିଛି ଅର୍ଥକୁ ନିୟୋଜିତ କରୁଛନ୍ତି, ପରୋପକାରରେ ଲୋକଙ୍କ ପାଇଁ ଲାଗୁଛନ୍ତି। କିନ୍ତୁ ଆପଣ କଣ କରୁଛନ୍ତି? ଆପଣ ଏ ସମାଜକୁ କଣ ବାର୍ତ୍ତା ଦଉଛନ୍ତି? ଆଜ୍ଞା, ଭାରତ ବର୍ଷରେ 250ଟି ରାଜ୍ୟସଭାର ଆସନ ଅଛି, 543ଟି ଲୋକସଭାର ଆସନ ଅଛି। ଲୋକସଭା ସାଂସଦ ହଉଛନ୍ତି 543, ରାଜ୍ୟସଭା ସାଂସଦ ହଉଛନ୍ତି 250। ଏମାନଙ୍କ ମଧ୍ୟରୁ ଜାଗୃତି ଶୁକ୍ଳାଙ୍କୁ ଆଉ କେହି ମିଳିଲେ ନାହିଁ ବନ୍ଧୁତା ସ୍ଥାପନ କରିବା ପାଇଁ? ଆଜ୍ଞା, ଏଇଟା ତ ଜାଗୃତି ଶୁକ୍ଳାଙ୍କ ପାଇଁ ପ୍ରଶ୍ନ ଥିଲା। ଅନୁଭବ ବାବୁ, ଆପଣଙ୍କ ପାଇଁ ମୋର ମନର ଗୋଟେ ପ୍ରଶ୍ନ। ଆପଣ ଓଡିଶାର ମାଟିର ପୁଅ, ଓଡିଶାର ମାଟିର ପଇସାରେ ଆପଣ ଆଜି ସୁନାମଧନ୍ୟ ଅର୍ଜନ କରିଛନ୍ତି। ଓଡିଆ ଲୋକ ଯେତେବେଳେ ଟିକଟ କିଣିକି ହଲ୍ କୁ ଯାଉଥିଲା, ସେଇ ଟିକଟ ପଇସାରୁ ଆପଣଙ୍କ ଫିଲ୍ମ ଚାଲୁଥିଲା ଆଉ ସେଇ ଟିକଟ ପଇସାରେ ଆପଣ ଆଜି ସୁପରଷ୍ଟାର ହେଇଛନ୍ତି। ଲୋକମାନେ ଆପଣଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ସେଇ ଲୋକମାନଙ୍କ କଥାକୁ ଉତ୍ଥାପନ କରିବା ପାଇଁ ଓଡିଶାରେ ମଧ୍ୟ ବହୁତ ସାମ୍ବାଦିକ ବନ୍ଧୁ ଅଛନ୍ତି, ସାମ୍ବାଦିକା ଭଉଣୀ ଅଛନ୍ତି। ଆପଣ କେତେ ଥର ହୋଟେଲ ନେଇକି ଯାଇଛନ୍ତି ଖାଇବାକୁ ଦବା ପାଇଁ ସେଇ ଆମ ଓଡିଆ ସାମ୍ବାଦିକ ଭଉଣୀ ମାନଙ୍କୁ? କିନ୍ତୁ ଆପଣ ରେଗୁଲାରଲି ଫଟୋ ପୋଷ୍ଟ କଲେ ଯୋଉ ଜାଗୃତି ଶୁକ୍ଳାଙ୍କୁ ନେଇକି ହୋଟେଲରେ ଖାଇବାକୁ ଦେବା। କିଛି ଫଟୋ ମୁଁ ଆପଣଙ୍କୁ ଏବେ ଦେଖଉଛି, ଯୋଉ ଫଟୋ କି ଦର୍ଶେଇ ଦଉଛି ଅନୁଭବଙ୍କର ଯୋଉ ଚରିତ୍ର, ଅନୁଭବକୁ ଯୋଉ ଚରିତ୍ର ସଂହାର କରିଛନ୍ତି, ସେ ଯୋଉ ପରକ୍ରିୟା ପ୍ରୀତି ରଖୁଛନ୍ତି, ସେ ବାବଦରେ ବର୍ଷା ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର ବାସ୍ତବତା ଲୋକମାନେ ବର୍ତ୍ତମାନ ବୁଝୁଛନ୍ତି। ସେଇଥିପାଇଁ ଛକରେ, ବଜାରରେ, ହାଟରେ, ଘାଟରେ ସବୁ ଜାଗାରେ ଚର୍ଚ୍ଚା ଆଲୋଚନା କରୁଛନ୍ତି। କାରଣ ଆପଣଙ୍କ ବାନ୍ଧବୀ କେବେ ହେଲେ ଜାଗୃତି ଶୁକ୍ଳା? ଆପଣଙ୍କ ବିବାହ ପରେ, ଆପଣ ଯେବେ ସାଂସଦ ହେଲେ ତାପରେ। ଆପଣଙ୍କର ଆଗରୁ କଣ କେହି ବାନ୍ଧବୀ ନଥିଲେ? କାହିଁ, ଆମେ କୋଉ ବାନ୍ଧବୀଙ୍କର ଏଇଭଳି ଫଟୋ ତ ଦେଖିବାକୁ ପାଇନାହୁଁ। କିନ୍ତୁ ଆଜି ସାମାଜିକ ଗଣମାଧ୍ୟମରେ ଏଭଳିଆ ଫଟୋ କୋଉଠୁ ଆସିଲା? କାହିଁକି? କେତେ ନିବିଡ଼ ଆପଣଙ୍କର ଆଉ ଜାଗୃତି ଶୁକ୍ଳାଙ୍କର ସମ୍ପର୍କ? କେତେ ନିବିଡ଼ ଆପଣଙ୍କ ବନ୍ଧୁତ୍ୱ, ଯୋଉ ବନ୍ଧୁତ୍ୱ କି ଦିଲ୍ଲୀରୁ ଆଣିକି ଓଡିଶାର କଟକରେ ପହଞ୍ଚେଇ ପାରିଲା? ଆପଣଙ୍କ ଘରେ ପରିବାର ସମସ୍ତ ଲୋକଙ୍କ, ପରିବାର ବର୍ଗଙ୍କ ସହିତ ତାର ଫଟୋ, ଏକାଠି ଫଟୋ, ସେ ଜାଗୃତି ଶୁକ୍ଳା ମ୍ୟାଡାମଙ୍କର ଫଟୋ ଆସିଲା କୋଉଠୁ ଆଜ୍ଞା? ତାଙ୍କ ସହିତ ଏତେ ଘନିଷ୍ଠତା ଆପଣଙ୍କର ହେଲା କାହିଁକି? କୋଉ ସ୍ୱାର୍ଥରେ ଆପଣଙ୍କର ବନ୍ଧୁତ୍ୱ ସ୍ଥାପନ ହେଇଛି? ସେ ସମ୍ପର୍କ ଦ୍ୱିତୀୟ ବିବାହ ଆଡକୁ ସୂଚାଉ ନାହିଁ ତ? ଯଦି ଦ୍ୱିତୀୟ ବିବାହ ଆଡକୁ ସୂଚାଉଛି, ତାହେଲେ ବର୍ଷା ଆଣିଥିବା ଅଭିଯୋଗ ସତ। ଆପଣ ବର୍ଷାଙ୍କ ନାଁରେ ମିଛ ଆରୋପ ଲଗାଉଛନ୍ତି, ଯାହାକୁ କି ସାରା ଓଡିଶାବାସୀ କିଙ୍ଗ କହୁଥିଲେ। କାହାକୁ ନା ରାଜନୀତି ନା ଅଭିନେତା ଦୁନିଆରେ ସୁପରଷ୍ଟାର ବା କିଙ୍ଗ ର ଆଖ୍ୟା ଦିଆଯାଉଥିଲା ଅନୁଭବ ମହାନ୍ତିଙ୍କୁ, କୁଇନ ର ଆଖ୍ୟା ଦିଆଯାଉଥିଲା ବର୍ଷା ପ୍ରିୟଦର୍ଶନୀଙ୍କୁ। କିଛି ଦିନ ପୂର୍ବରୁ ଆମେ କିଛି ମିଡିଆ ବାଇଟ ରେ ମଧ୍ୟ ଦେଖିଛୁ, ଯୋଉ ଜାଗାରେ କି ବର୍ଷାଙ୍କର ଆପଣଙ୍କ ପ୍ରତି ଥିବା ଭଲ ପାଇବା, ପ୍ରେମ, ଇଏ ସବୁ ଜିନିଷ ସ୍ପଷ୍ଟ ବାରି ହଉଛି। ବର୍ଷା ଆପଣଙ୍କ ପାଇଁ, ଆପଣ ଆଜି ଦ୍ୱିତୀୟ ବିବାହ କରିବା ପାଇଁ ମନସ୍ଥ କରୁଛନ୍ତି, କିନ୍ତୁ ସେଇ ଝିଅଟିର କଣ ଅବସ୍ଥା ହବ, ଯୋଉ ଝିଅଟି ଆପଣଙ୍କ ସହିତ ଜୀବନ କାଟିବା ପାଇଁ ଆପଣଙ୍କୁ ବିବାହ କରିଥିଲା? ଆଜ୍ଞା, ଆପଣ ବିବାହର ଏତେ ବର୍ଷ ପରେ ପଞ୍ଚମ ବର୍ଷ ସେଲିବ୍ରେସନ ଆପଣ କରିକି ନିଜ ସୋସିଆଲ ମିଡିଆରେ, ୟୁଟ୍ୟୁବରେ ଛାଡିଛନ୍ତି ଯେ ମ୍ୟାରେଜ ଆନିଭର୍ସରୀ ବହୁତ ଧୁମଧାମରେ ସେଲିବ୍ରେସନ କରୁଛନ୍ତି। କଣ ହେଲା? 5 ବର୍ଷ ଯାଏଁ ସେ ଖରାପ ନଥିଲେ, ସିଏ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ଠିକ ଠାକ ରଖୁଥିଲେ। କିନ୍ତୁ 5 ବର୍ଷ ପରେ, କିନ୍ତୁ ଏବେ କଣ ହେଲା ନା ସେ ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ଦଉନାହାନ୍ତି। ଆଜି ଦଉନଥିଲେ ବୋଲି ଆପଣ 5 ବର୍ଷ ଆଗରୁ କଣ ପାଇଁ ଚୁପ୍ ଥିଲେ? ଆପଣ ଯେତେ ପର୍ଯ୍ୟନ୍ତ ଦିଲ୍ଲୀ ଯାଇନଥିଲେ, ଆପଣ ଯେତେ ପର୍ଯ୍ୟନ୍ତ ଜାଗୃତି ଶୁକ୍ଳାଙ୍କ ସହିତ ଦେଖା ହେଇନଥିଲା, ମିଶି ନଥିଲେ, ସେତେ ପର୍ଯ୍ୟନ୍ତ ଆପଣ କଣ ପାଇଁ ଚୁପ୍ ଥିଲେ? ଓ, ଆପଣଙ୍କୁ ସେକେଣ୍ଡ ଅପସନ ମିଳିଗଲା, ଆପଣଙ୍କୁ ସେକେଣ୍ଡ ଅପସନ ମିଳିଗଲା। ଆପଣ ଯଦି ସତ୍ୟ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି, ମୁଁ ଆପଣଙ୍କୁ ଖୋଲା ଆହ୍ୱାନ କରୁଛି। ଗୋଟେ ସାମାଜିକ ସଂଗଠନର ଅଧ୍ୟକ୍ଷ ହିସାବରେ ମୁଁ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି। ଯଦି ଆପଣ ଠିକ ଅଛନ୍ତି, ତାହେଲେ ଆପଣଙ୍କୁ ଆଉ ବର୍ଷା ମ୍ୟାଡାମକୁ ମିଶାଇବା ପାଇଁ ଆମେ ଆମ ତରଫରୁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବୁ। ଯଦି ଆପଣ ବାସ୍ତବ ରୂପ ନେଇଛନ୍ତି, ବାସ୍ତବରେ ଜଣେ ନାୟକ, ବାସ୍ତବରେ ଜଣେ ଓଡିଆ ଯୁବକ ମାନଙ୍କର ଆଇକନ, ତାହେଲେ ଆପଣ ପୁନର୍ବାର ଚେଷ୍ଟା କରନ୍ତୁ। ଆମେ ଆପଣଙ୍କୁ ସମର୍ଥନ କରିବୁ। ଆମେ ଆପଣ ଦୁଇ ଜଣଙ୍କୁ ପୁଣି ଥରେ ମିଶେଇ ଦବୁ। ପୁଣି ଥରେ ଆପଣ ସୁନାର ସଂସାର ଆରମ୍ଭ କରିପାରିବେ। ଆଜ୍ଞା, ଓଡିଆ ଜଗତର ଯାହା ଅବସ୍ଥା ହେଲାଣି, ଓଡିଆର ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ଅବସ୍ଥା ହେଲାଣି, ଆପଣ ମାନେ ତାପରେ ଆହୁରି କଳୁଷିତ କରୁଛନ୍ତି। ଆରେ, ଓଡିଆର ପଇସା ଖାଇକି, ଓଡିଆର ଦାନା ଖାଇକି ଆପଣ ମାନେ ଓଡିଶାକୁ ବଦନାମ କରିବାକୁ ଚାହୁଁଛନ୍ତି। ଆଉ ଆପଣଙ୍କର ରୂପ, ଆପଣ କେତେ ଅଭିନୟ ଠାଣିରେ କଥା ହେଇପାରନ୍ତି, ଇଏ ସମସ୍ତେ ଜାଣିଛନ୍ତି। କାରଣ ଆପଣ ଜଣେ ଭଲ ଅଭିନେତା, ଆପଣ ଭଲ ଅଭିନୟ କରିପାରନ୍ତି। ଆଉ ସେଇଥିପାଇଁ କିଛି ଦିନ ପୂର୍ବରୁ ଆପଣ ନିଜର ସ୍ୱାର୍ଥ ପାଇଁ ଗୋଟେ ରାଜନୈତିକ ଦଳରେ ଯାଇକି ସାମିଲ ହେଲେ। ଆପଣ ତ ଅଭିନୟ କରୁଥିଲେ କାହିଁ? ଅନ୍ୟ ହିରୋ ମାନେ ଅଛନ୍ତି, ଯୋଉମାନେ ସବ୍ୟସାଚୀ ମହାପାତ୍ର, ସେ କଣ ରାଜନୀତି କରିପାରିବେ? ଆପଣ କଣ ଅଧିକ ରାଜନୀତି ଜାଣିଛନ୍ତି? ଆପଣ ରାଜନୀତିରେ କଣଟା ଅଧିକା ଜାଣିଛନ୍ତି, ଯୋଉଥିପାଇଁ ଆପଣ ରାଜନୀତି କଲେ? ଓ, ଆପଣ ମାନେ ସେଇ ଅଭିନୟ କରି କରି ଓଡିଶାର ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଆପଣ ଗଲେ ଗୋଟେ ନିଜ ସ୍ୱାର୍ଥ ପାଇଁ ଯାଇକି ଗୋଟେ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନର ହେଲେ। ତାପରେ ଯାଇକି ସେ ଦଳରୁ ଆପଣ ସାଂସଦ ଟିକଟ ନେଇକି ଲଢିକି ସାଂସଦ ହେଲେ। ପୁଣି ଯେତେବେଳେ ସେ ଦଳକୁ ଆପଣ ବୁଡେଇ ଦେଇକି, ଯୋଉ ଆପଣଙ୍କର ଆଉ ବର୍ଷା ମ୍ୟାଡାମଙ୍କର ଯୋଉ ବିବାଦକୁ ଲୋକଲୋଚନକୁ ଆଣିକି, ଆପଣ ସେ ଦଳକୁ ବୁଡେଇ ଦେଇକି ଆଣିକି ପୁଣି ଆଉ ଗୋଟେ ଦଳକୁ ଆସନ୍ତି। ଏ ଦଳକୁ ଆପଣ ମଧ୍ୟ ବୁଡେଇବା ପାଇଁ ଆସିଛନ୍ତି। ଏ ଦଳକୁ ଆପଣ ମଧ୍ୟ ପୁଣି ବୁଡେଇ ଦେଇକି ପୁଣି ଆପଣ ଆଉ ଗୋଟେ କୋଉଠି କୋଉ ଡଙ୍ଗାକୁ ଡିଆଁ ମାରିବେ? କଣ ୟାର ଲାଭ କଣ ଆଜ୍ଞା? ଗୋଟେ ସୁନାର ସଂସାର କରନ୍ତୁ, ତାପରେ ଓଡିଶାକୁ ଆପଣଙ୍କ ସଂସାର ଭାବିବେ। ଆଗେ ପ୍ରଥମେ ନିଜ ସ୍ତ୍ରୀ ସହିତ ଭଲରେ କେମିତି ମିଶି ହବ। ଆରେ, ବିବାହ ପାଇଁ ମନ୍ତ୍ର ଥାଏ, ଯୋଉଟା କି ୱାଇଫ ଫିଲ୍ମରେ ଦର୍ଶା ଯାଇଛି। ଏଇଟା ବାସ୍ତବ ବଢିଆ ଜିନିଷ। କିନ୍ତୁ ବିଚ୍ଛେଦର କୌଣସି ମନ୍ତ୍ର ନଥାଏ ଆଜ୍ଞା। ଯୋଉମାନେ ସ୍ତ୍ରୀ ହରେଇଛନ୍ତି, ଥରେ ଯାଇକି ପଚାରନ୍ତୁ। ଆପଣ ପରକ୍ରିୟା ପ୍ରୀତି କରିବା ପାଇଁ ବହୁତ ଝିଅ ଆପଣଙ୍କ ପଛରେ ଲାଇନ ଲାଗିବେ, କିନ୍ତୁ ସେ କ୍ଷଣିକ ସୁଖ ପାଇଁ। ଆପଣ ସେଇ ମ୍ୟାଡାମ ମଧ୍ୟ, ଯୋଉ ମ୍ୟାଡାମ ଆପଣ ବାନ୍ଧବୀ କହୁଛନ୍ତି, କଣ ଏ ସବୁ ଫଟୋ କୋଉଠୁ ଆସିଲା? ଇଏ କେତେ ନିବିଡ଼ତା? ଆପଣଙ୍କର ବାନ୍ଧବୀ ଆଉ କେହି ହେଇପାରିଲେନି? ଆପଣଙ୍କର ବାନ୍ଧବୀ ଏତେ, ଆପଣ କେତେ ତାଙ୍କ ସହିତ ଜଡିତ, କେତେ ନିବିଡ଼ ତାଙ୍କ ସହିତ ସମ୍ପର୍କ କେମିତି ହେଲା, ଯେମିତି କି ଆପଣ ହୋଟେଲରେ ତାଙ୍କୁ ଟ୍ରିଟ୍ ଦେଲେ, ନିଜ ଘରକୁ ନେଇ ଆସିଲେ, ଆପଣଙ୍କ ପାଇଁ ସେ ସଫେଇ କରୁଛନ୍ତି? ଆଉ ସେଇ ବାନ୍ଧବୀ ମ୍ୟାଡାମକୁ ମୋର ଗୋଟେ ପ୍ରଶ୍ନ, ଯଦି ଆପଣ ପ୍ରକୃତରେ ଆପଣ ଅନୁଭବ ମହାନ୍ତିଙ୍କର ଜଣେ ବାସ୍ତବ ବାନ୍ଧବୀ ହେଇଥାନ୍ତେ, ତାହେଲେ ନିଜ ବନ୍ଧୁର ସଂସାର କିପରି ସୁନାର ସଂସାର ଗଢି ହବ, କିପରି ସେମାନେ ଦୁଇ ଜଣ ପୁଣି ପୁନର୍ବାର ମିଶି ପାରିବେ, ସେ ବାବଦରେ ଚେଷ୍ଟା କରିଥାନ୍ତେ। କିନ୍ତୁ ନାହିଁ ଆଜ୍ଞା, ଆପଣ ମିଶିବା ପାଇଁ ଚେଷ୍ଟା କଲେନି। ଆପଣ କଣ କଲେ ନା ଯୋଉ ନିଆଁ ଉପରେ ଘିଅ ଢାଳିବା ପାଇଁ ଆରମ୍ଭ କଲେ। ପୁଣି ଅନୁଭବଙ୍କ କାନରେ ପହଞ୍ଚେଇବା ପାଇଁ ଚେଷ୍ଟା କଲେ, ବର୍ଷାଙ୍କ ବିରୁଦ୍ଧରେ ଓଡିଶାବାସୀଙ୍କର, ଅନୁଭବଙ୍କ ଫ୍ୟାନଙ୍କ କାନରେ ପଶେଇବା ପାଇଁ ଚେଷ୍ଟା କଲେ ଯେ ବର୍ଷା ପ୍ରିୟଦର୍ଶୀଙ୍କ ବିରୁଦ୍ଧରେ। ଆଜ୍ଞା, ଚାରି କାନ୍ଥ ଭିତରେ ଯାହା ହଉଥିଲା, ଆପଣ କେମିତି ଜାଣିଲେ? ବାନ୍ଧବୀ ମହୋଦୟା, ଆପଣ କେମିତି ଜାଣିଲେ? ଆପଣ ଓଡ଼ିଶାକୁ ଏତେ ଭଲ ପାଆନ୍ତି, ଆମେ ସେଥିପାଇଁ ଆପଣଙ୍କ ପାଖରେ କୃତଜ୍ଞ। ଆପଣ ଓଡ଼ିଆକୁ ଏତେ ଭଲ ପାଆନ୍ତି, ଓଡ଼ିଶା ମାଟିକୁ ଭଲ ପାଆନ୍ତି, ସେଥିପାଇଁ ଓଡ଼ିଆ ଭାଷା ଆପଣ ଶିଖିବା ପାଇଁ ଆପଣ ଚେଷ୍ଟା କଲେଣି। ଆପଣଙ୍କ ଯୋଉ ଜର୍ଣ୍ଣାଲିଜିମ କ୍ୟାରିୟରରେ ବହୁତ ନେତା ମିଳିଥିବେ, ରାଜନେତା, ବହୁତ ଅଭିନେତା ମିଳିଥିବେ। ଆପଣ କଣ ପାଇଁ ସେ ବିବାହିତ ପୁରୁଷର ସଂସାର ଭାଙ୍ଗିବା ପାଇଁ ଆପଣ କାହିଁକି ତା ସହିତ, ଯଦି ତାର ସ୍ତ୍ରୀ ଆପଣଙ୍କ ଦି ଜଣଙ୍କ ସମ୍ପର୍କକୁ ଯଦି କୌଣସି ମାତ୍ରାରେ କିଛି ସନ୍ଦେହ କଲା, ତାହେଲେ କାହିଁକି ଆପଣ ଦୂରେଇ ଗଲେ ନାହିଁ ଆଜ୍ଞା? ଏଇଟା କଣ ଆପଣଙ୍କ ସଂସ୍କାର? ପର ଘର ଭାଙ୍ଗିକି ଆସିକି ଘର ତିଆରି କରିବା? ଆପଣଙ୍କ ଘର ବି ରହିବନି ଆଜ୍ଞା। ଆପଣଙ୍କ ଘର ବି ସେଇ ବର୍ଷା ମ୍ୟାଡାମ ଆଖିର ଲୁହରେ, ବର୍ଷା ମ୍ୟାଡାମଙ୍କ ଆଖିର ଲୁହରେ ଭୁଷୁଡି ପଡିବ ଆଜ୍ଞା। ସେଥିପାଇଁ ଜାଗୃତି ମ୍ୟାଡାମକୁ ବି ମୁଁ ନିବେଦନ କରୁଛି ଆଜ୍ଞା, ଆପଣ ଆପଣଙ୍କ କାମରେ ରୁହନ୍ତୁ। ଯଦି ବାସ୍ତବରେ ଆପଣ ଅନୁଭବ ମହାନ୍ତି, ଯେ କି ଆମ ଓଡ଼ିଶାର ଗର୍ବ ଗୌରବ, ଜଣେ ଅଭିନେତା ହିସାବରେ, ମୁଁ ରାଜନେତା ହିସାବରେ ତାଙ୍କ ପାଇଁ ଗର୍ବ କରିବିନି, କାରଣ ରାଜନୀତିରେ ର ଅକ୍ଷର ମଧ୍ୟ ସେ ଜାଣିନାହାନ୍ତି। କେବଳ ରାଜନୀତି ଦଳ ତାଙ୍କୁ ଷ୍ଟାର କ୍ୟାମ୍ପେନର କରିକି ନେବା ପାଇଁ ଯୋଉ ତାଙ୍କର ଅଭିନେତା କ୍ୟାରିୟରର ଯୋଉ ଲୋକପ୍ରିୟତାଟାକୁ ମାନେ କିଣିବା ପାଇଁ କେବଳ ତାଙ୍କୁ ରାଜନୀତି ଦଳରେ ସାମିଲ କରିଛନ୍ତି। ସେ ଜଣେ ଭଲ ରାଜନେତା ନୁହନ୍ତି, କିନ୍ତୁ ଭଲ ଅଭିନେତା। ତାଙ୍କ ଅଭିନୟ ସାରା ଓଡ଼ିଶାବାସୀଙ୍କର, ତାଙ୍କ ରାଜନୈତିକ କ୍ୟାରିୟର ବିରୋଧୀ ହୁଅନ୍ତି କିମ୍ବା ରାଜନୈତିକ ସପୋର୍ଟ ହୁଅନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି ତାଙ୍କ ଅଭିନୟ କାରଣ। ସେ ଜଣେ ବହୁତ ଭଲ ପିଲା, ସେ ଜଣେ ବହୁତ ଆଦର୍ଶବାନ ଲୋକ। କିନ୍ତୁ ଆପଣ ତାଙ୍କୁ ଡାଇଭର୍ଟ କରୁଛନ୍ତି। ଆପଣଙ୍କ ପାଇଁ ଆଜି ଅନୁଭବ ମହାନ୍ତି ତାଙ୍କର କ୍ୟାରିୟରଟାକୁ ସ୍ପଏଲ କରିବାକୁ ଯାଉଛନ୍ତି। ମୁଁ ଅନୁଭବ ମହାନ୍ତିଙ୍କର ଜଣେ ବହୁତ ବଡ ଫ୍ୟାନ। ସେଇ ଫ୍ୟାନ ହିସାବରେ ଜାଗୃତି ମ୍ୟାଡାମକୁ ନିବେଦନ କରୁଛି, ଦୟାକରି ଆପଣ ସେଇ ପୁନର୍ବାର, ଆଜ୍ଞା, ଡିଭୋର୍ସ ହେଇଛି ଖାଲି କାଗଜ କଲମରେ, ପୁଣି ଚାହିଁଲେ ଆପଣ ମିଶି ପାରିବେ। ଆପଣଙ୍କୁ ନିବେଦନ କରୁଛି ଆଉ ସେ ଜାଗୃତି ମ୍ୟାଡାମକୁ ବି ନିବେଦନ କରୁଛି, ମିଶିବା ପାଇଁ ଥରେ ଚେଷ୍ଟା କରନ୍ତୁ। କେହି ନହେଲେ ମୁଁ ଆଚ୍ଛା ସଂଗଠନର ଚେୟାରମ୍ୟାନ ହିସାବରେ ମୁଁ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି। ଯଦି ଆପଣ ବାସ୍ତବରେ ବାସ୍ତବବାଦୀ, ବାସ୍ତବରେ ଦିନେ ନା ଦିନେ ଯଦି ବର୍ଷା ମ୍ୟାଡାମକୁ ପ୍ରେମ କରିଥିବେ, ତାହେଲେ ନିଶ୍ଚିତ ଆସନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୋ ଆପଣ ଦି ଜଣଙ୍କର ମିଶିବାର ବାଟ କରିବି ଆଉ ନିଶ୍ଚିତ ଆପଣଙ୍କୁ ମିଶେଇବି। ଯାହା ଭୁଲ ଭଟକା ସବୁ କିଛି, ସଂସାର ଗଢିଲେ ଛୋଟ ମୋଟ ଟିକେ ଝଗଡା ଲାଗେ। ସେ ଝଗଡା ଯେ ଇଏ ବିରାଟ ବଡ ରୂପ ନେଇକି ଯେ ବିଚ୍ଛେଦ ହେଇଯିବ, ଇଏ ଗୋଟେ ନିନ୍ଦନୀୟ କଥା। ଆଉ ବର୍ଷା ମ୍ୟାଡାମ, ଆପଣଙ୍କୁ ମଧ୍ୟ ନିବେଦନ, ଆପଣ ତ ବହୁତ ଭଲ କାମ କରିଛନ୍ତି, କାରଣ ଆପଣ ସମାଜର ଗୋଟେ ଦାୟିତ୍ୱ ବହନ କରିବା ପାଇଁ ଚାହିଁଛନ୍ତି, ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ସବୁଠୁ ବଡ ଜିନିଷ ହଉଛି, ଆପଣ ଅନୁଭବଙ୍କ ବିରୁଦ୍ଧରେ ପଦେ ଏତେ ପର୍ଯ୍ୟନ୍ତ କିଛି କହିନାହାନ୍ତି। କିନ୍ତୁ ଆପଣଙ୍କୁ ନେଇକି ଅନୁଭବ ବହୁତ ପ୍ରକାର ଆପଣଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି। ଆଉ ଅନୁଭବଙ୍କ ଫ୍ୟାନ ମାନଙ୍କୁ ମଧ୍ୟ ମୋର ଏତିକି ନିବେଦନ ଅଛି ଆଜ୍ଞା, ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି, ଝିଅ ଅଛନ୍ତି। ଆପଣଙ୍କ ମା ଭଉଣୀ ସହିତ ଯଦି ଏଇ ଜିନିଷ ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା? ଆପଣଙ୍କ ମା ସହିତ ହେଇଥିଲେ ଆପଣ ଆଜି ଶାନ୍ତିରେ ରହିପାରିଥାନ୍ତେ? ଆପଣଙ୍କ ଭଉଣୀ ସହିତ ଯଦି ଏଇଆ ହବ କି ହଉଥିବ କି ହବାକୁ ଥିବ କି ହେଇଯାଇଥିବ, ତାହେଲେ ଆପଣ କଣ ସେଇ ଜିନିଷ ସମର୍ଥନ କରିଥାନ୍ତେ? ଆପଣ ମାନେ କଣ ଦେଖିପାରୁନାହାନ୍ତି? ଯୋଉ ଲୋକମାନେ ବର୍ତ୍ତମାନ ଅନୁଭବଙ୍କ ଚରିତ୍ରକୁ ନେଇକି ନାନାଦି ପ୍ରକାର ଅଶାଳୀନ କଥା କହୁଛନ୍ତି, ଯୋଉଟା କି ମୁଁ ଆପଣଙ୍କ ଆଗରେ ଏବେ ଗଣମାଧ୍ୟମ, ଯେହେତୁ ଏଟା ସାମାଜିକ ଗଣମାଧ୍ୟମ, ମୁଁ ପ୍ରକାଶ କରିପାରୁନାହିଁ। ଏଇଟା କଣ ଗୋଟେ ସୁପରଷ୍ଟାର କୁ, ଓଡିଆର ସୁପରଷ୍ଟାର କୁ ଏଇଟା କଣ ଗୋଟେ ଶୋଭା ଦଉଛି? ଓଡିଶାର ପୁଅ ସିଏ, ଓଡିଶାର ଗୌରବ ସିଏ, ଓଡିଶା ମାଟିର ସୁନାମ ଧନ୍ୟ ନାୟକ ସିଏ। ଆଜ୍ଞା, କିଛି ଶିଖନ୍ତୁ। ଆପଣ ରାଜନୀତିରେ ବି ଡେଡ୍ ହେଇଯିବେ। ଆପଣଙ୍କୁ ରାଜନୀତିରେ ବି ଡେଡ୍ ଆପଣ ହେଇଯିବେ, କାରଣ ଯିଏ ନିଜ ଘରକୁ ସମ୍ଭାଳି ପାରିନାହିଁ, ଯିଏ ନିଜ ସ୍ତ୍ରୀକୁ ସମ୍ଭାଳି ପାରିନାହିଁ, ସିଏ କଣ ଦୁନିଆର ମା ଭଉଣୀଙ୍କର ସୁରକ୍ଷାର ଦାୟିତ୍ୱ ନେଇପାରିବ? ଆଜ୍ଞା, ବେଶୀ କିଛି କହିବିନି, ଏତିକି ନିବେଦନ କରୁଛି, ଯୋଉ ଦିନ ଆପଣ କହିବେ, ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି, ଆପଣ ଦି ଜଣ ଯେବେ ମିଶିବା ପାଇଁ ଚାହିଁବେ, ସେବେ ଆମେ ପ୍ରସ୍ତୁତ ଅଛୁ, ଆପଣ ଦି ଜଣଙ୍କୁ ମିଶେଇବୁ। କିନ୍ତୁ ଯଦି ଆପଣ ଉଦାରୀ ମଣିଷ ହେଇଥିବେ, ତାହେଲେ ମିଶିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ସ୍ୱାର୍ଥପର ମଣିଷ ହେଇଥିବେ, ତାହେଲେ ତାକୁ ଅଣଦେଖା କରିବେ। ଆପଣ ତ ଅଣଦେଖା କରିବେ ମତେ ଯାହା ଲାଗୁଛି। କିନ୍ତୁ ତଥାପି ମୁଁ ମୋ ତରଫରୁ ଗୋଟେ ହୋପ ଛାଡି ନାହିଁ। ମୁଁ ଆଶା କରୁଛି ଆପଣ ଦି ଜଣ ପୁଣି ଓଡିଶାର ରାଜା ରାଣୀ ଭଳିଆ ସୁନାମ ଅର୍ଜନ କରନ୍ତୁ। ଆପଣଙ୍କୁ ବହୁତ ଭଲ ପାଆନ୍ତି। ଅନୁଭବ ମାନେ ବର୍ଷା, ବର୍ଷା ମାନେ ଅନୁଭବ, ଏଇ ଦୁଇଟି ଯୋଡିକୁ ଓଡିଶାର ଲୋକମାନେ ବହୁତ ଆଦର ସମ୍ମାନ କରନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ଓଡିଆବାସୀ ଆପଣ ମାନଙ୍କୁ। ବର୍ଷା ଅନୁଭବର ଯୋଡିର ଗୋଟିଏ ଫିଲ୍ମ ଆସିଲେ ନା ଓଡିଶାର ସବୁ ଥିଏଟର ଫୁଲ ହେଇଯିବ, ଆପଣ ମାନଙ୍କର ରୋଜଗାର ବି ବଢିବ। ଓଡିଆ ଲୋକଙ୍କର ଭାବନାକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓଡିଆ ମାଟିର ଆପଣଙ୍କ ପରିଚୟ ସୃଷ୍ଟି କରିଛି, ଓଡିଆ ଯୁବକ ଆପଣଙ୍କୁ ପ୍ରେରଣା ଭାବିଛି। ଇଏ ସବୁ ପରେ ମଧ୍ୟ ଆପଣ ଯଦି ସଠିକ ପଦକ୍ଷେପ ନ ନେବେ, ତାହେଲେ ବହୁତ ଅସୁବିଧା ହେଇଯିବ। ଆମେ ଆପଣଙ୍କୁ ଏତିକି ସବୁ ଏଇଥିପାଇଁ କହୁଛୁ, କାରଣ ଓଡିଆ ଯୁବକ ମାନଙ୍କର ଆପଣ ହଉଛନ୍ତି ପ୍ରେରଣା। ଆପଣଙ୍କୁ ଦେଖିକି ଓଡିଆ ଯୁବକ କଣ ଶିଖିବ? ଆପଣଙ୍କୁ ଦେଖିକି ଓଡିଆ ଯୁବକ ସେ ପଥଭ୍ରଷ୍ଟ ନ ହେଇଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଆମେ ଯେତେ ଦିନ ଯାଏ ବଞ୍ଚିଥାଉ, ସେତେ ଦିନ ଯାଏ ଏକାଠି ଥାଇକି ଏମିତି ଆନିଭର୍ସରୀ ସେଲିବ୍ରେଟ୍ କରିଥାଉ। ଛୋଟ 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 ମିଠା ଅକେଜନ୍ସକୁ ଏମିତି ଆମେ ଭିଡ଼ିଓ ସୁଟ୍ କରିକି ଆପଣଙ୍କ ସାମ୍ନାରେ ଆଣିଥାଉ। Isn't it? Yes. So you say something? Happy anniversary to you.